ହାଇ ପିଲାମାନେ, ଆପଣଙ୍କୁ ତ ଜଣାଥିବ ଆଗକୁ ଡିଷ୍ଟ୍ରିକ୍ଟ କନେଷ୍ଟବଲର ଭ୍ୟାକେନ୍ସି, ବହୁତ ବଡ଼ ଭ୍ୟାକେନ୍ସି ଆସିବାକୁ ଯାଉଛି। ସେଥିପାଇଁ ଆଜିଠାରୁ ଆମେ ଓଡ଼ିଆ ଗ୍ରାମାରର କ୍ଲାସ୍ ଷ୍ଟାର୍ଟ କରିବା। ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗୁଥାଏ, ଦୟାକରି ପ୍ଲିଜ୍ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ଟିକେ କରିନେବ। ଚାଲନ୍ତୁ କ୍ଲାସ୍ ଷ୍ଟାର୍ଟ କରିବା। ପ୍ରଥମ କୋଶ୍ଚିନ୍ ଦେଖିବା। କୋଶ୍ଚିନ୍ କହିଲା, ନିମ୍ନଲିଖିତ ଶବ୍ଦର ଠିକ୍ ବିପରୀତାର୍ଥକ ଶବ୍ଦଟି ବାଛ। ମାନେ ପ୍ରଥମ କୋଶ୍ଚିନ୍ ବିପରୀତାର୍ଥବୋଧକ ଶବ୍ଦକୁ ବାଛିବା ପାଇଁ କହିଛି। କ'ଣ ଦେଲା କୋଶ୍ଚିନ୍? କୋଶ୍ଚିନ୍ ଦେଲା ଅପରାଧୀ। ଅପରାଧୀର ବିପରାଧୀ କ'ଣ ରେ? ନା ଅପସନ୍ ଏରେ ଦେଲା ଅପରାଧ, ବି ଅପରାଧୀ, ସି ନିରପରାଧ, ଡି ଅପେରାଧ। ତାହେଲେ ଆମେ କ'ଣ ଜାଣିଛନ୍ତି? ଅପରାଧୀ, ଅପରାଧୀର କ'ଣ ସଠିକ୍ ଆନ୍ସର୍? ନା ଅପରାଧୀର ସଠିକ୍ ଆନ୍ସର୍ ହେଲା ନିରପରାଧ। ସେମିତି ଯଦି ଆମେ ଆଉ କେତୋଟି ଉଦାହରଣ ଦେଖିବା, ସେମିତି ଯଦି ଆମେ ଆଉ କେତୋଟି ଉଦାହରଣ ଦେଖିବା, ସେମିତି ଦେଖିବା। ନୋଟ୍ କରନ୍ତୁ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଯାହା ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ରେ ଆସିଥିଲା, ପ୍ରିଭିୟସ୍ ଇୟର୍ ଆମର ଏକ୍ଜାମ୍ ଯେତିକି ଯାଇଛି ଆସିଥିଲା। ଗୋଟେ ଯେମିତି ପଚାରେ କ'ଣ ନା ଆମର ଗୋଟେ ପଚାରେ, ନୋଟ୍ ଡାଉନ୍ କରନ୍ତୁ, ଗୋଟେ ପଚାରେ ନବୀନ। ନବୀନ, ନବୀନର ବିପରୀତ କ'ଣ? ନବୀନର ହେଲା ଅର୍ବାଚୀନ। ଅର୍ବାଚୀନ। ପୁଣି ଅର୍ବାଚୀନର ସ୍ପେଲିଂ ମନେ ରଖିଥ, ଚରେ ହର୍ଷେଇକାରେ ନା ଦୀର୍ଘେଇକାରେ? ଦୀର୍ଘେଇକାରେ। ସେମିତି ଆମେ ଯଦି ଦେଖିବା ଆଉ ଗୋଟେ ଉଦାହରଣ ପଚାରେ ନା ଅପେକ୍ଷା। ଅପେକ୍ଷାର ବିପରୀତ କ'ଣ ହେବ? ନା ଅପେକ୍ଷାର ବିପରୀତ ହେବ ଉପେକ୍ଷା। ଉପେକ୍ଷା। ଚାଲନ୍ତୁ ଯିବା ନେକ୍ସଟ କୋଶ୍ଚିନ୍ କି। କ୍ଷମା କରିବେ, ପ୍ରଥମ କ୍ଲାସ୍ଟି କରୁଛି, ସେଥିପାଇଁ ଟିକେ ପ୍ରୋବ୍ଲେମ୍ ଆମକୁ ହେଉଛି। ଆଗକୁ ସବୁ ଠିକ୍ ହେଇଯିବ। ଦ୍ୱିତୀୟ କୋଶ୍ଚିନ୍ କି ଦେଖିବା। କୋଶ୍ଚିନ୍ଟି କହିଲା, ନିମ୍ନ ବାକ୍ୟର ସଠିକ୍ ଏକପଦୀକରଣ ଶବ୍ଦଟିକୁ ବାଛ। କ'ଣ ଦେଲା କୋଶ୍ଚିନ୍? ନା କୋଶ୍ଚିନ୍ ଦେଲା, ଜାତ ହୋଇନାହିଁ ଶତ୍ରୁ ଯାହାର। ତାର ଏକ ପଦରେ କ'ଣ ହେବ? ଯାହାର ଶତ୍ରୁ ଜାତ ହୋଇନାହିଁ ମାନେ କ'ଣ ହେବ? ନା ଅଜାତ ଶତ୍ରୁ। ଆମର ଦେଖିଥିବେ ପ୍ରିଭିୟସ୍ ଯେତିକି କୋଶ୍ଚିନ୍ ଆସିଛି, ଆମର ବିପରୀତ ଶବ୍ଦ ହେଲା ବା ଏକପଦୀକରଣ ହେଲା ବା ପ୍ରତିଶବ୍ଦ ହେଲା, ଏଇରା ତୁମମାନଙ୍କ ପାଇଁ ଗୋଟେ ଗୋଟେ ଇମ୍ପୋର୍ଟାଣ୍ଟ ରହିବ। 100% କୋଶ୍ଚିନ୍ ଏଇଥିରୁ ହିଁ ତୁମକୁ ଦେଖିବାକୁ ମିଳିବ। ଚାଲ ନେକ୍ସଟ କୋଶ୍ଚିନ୍କି ଯିବା। ଯଦି କୋଶ୍ଚିନ୍ ପଚାରିଲା ରୂଢ଼ି କେତେ ପ୍ରକାର, ନା ଆପଣମାନେ କ'ଣ ଲେଖିବେ? ନା ରୂଢ଼ି ହେଲା ତିନି ପ୍ରକାର। ନା କ'ଣ ଲେଖନ୍ତୁ? ନା କ୍ରିୟାଯୁକ୍ତ, କ୍ରିୟାହୀନ, କ୍ରିୟାହୀନ ଏବଂ ଆଉ ଗୋଟେ କ'ଣ ରହିଲା? ଆଉ ଗୋଟେ ହେଲା ତୁଳନାତ୍ମକ। ତୁଳନାତ୍ମକ। ନା ଆମ ରୂଢ଼ିର ସର୍ଟ ଟ୍ରିକ୍ କେମିତି ଜାଣିବା? ନା ରୂଢ଼ିର ସର୍ଟ ଟ୍ରିକ୍ ଜାଣିବାକୁ ହେଲେ କ୍ରିୟାଯୁକ୍ତ କାହା କହିବା? ମନେ ରଖିଥାନ୍ତୁ ଗୋଟେ ଟ୍ରିକ୍। ନା କ୍ରିୟାଯୁକ୍ତ ଆମେ କାହା କହିବା? ନା ଶେଷରେ ବା ଥିବ। ସର୍ଟ ଟ୍ରିକ୍ ମନେ ରଖିଥାନ୍ତୁ। ଆଉ ତୁଳନାତ୍ମକ, ତୁଳନାତ୍ମକ ତା ମଝିରେ ପରି ଥିବ। ଆଉ ଯେଉଁଟା କ୍ରିୟାହୀନ ସେଟାରେ ବା ଥିବ ବା ପରି ଥିବ, କେଉଁଟା ହିଁ ନଥିବ। ଏଇଟା ମନେ ରଖିଥାନ୍ତୁ, ସର୍ଟ ଟ୍ରିକ୍ରେ ଏକ୍ଜାମ୍ରେ ଆନ୍ସର୍ ଦେଇ ଆସିବେ। ପରବର୍ତ୍ତୀ କୋଶ୍ଚିନ୍କି ଯିବା। କୋଶ୍ଚିନ୍ ନମ୍ବର 4 ଆସିଲା। ନା କୋଶ୍ଚିନ୍ ନମ୍ବର 4ରେ କ'ଣ ଦେଇଛି? ସନ୍ଧି ଦେଲା। ସନ୍ଧି କ'ଣ ଦେଇଛି? କଟୁଯୁକ୍ତ ଉକ୍ତି। କ'ଣ ହେବ ସନ୍ଧି? ନା ସନ୍ଧି ହେବ କଟୁଯୁକ୍ତ ଉକ୍ତି, କଟୁକ୍ତି। ଆମେ ଯଦି ସନ୍ଧି ଦେଖିବା, ସନ୍ଧି କାହା କୁହାଯାଏ, ସନ୍ଧି କେତେ ପ୍ରକାର, ଆସ ଟିକେ ଆଲୋଚନା କରିଦେବା। ନା ସନ୍ଧି କାହାକୁ କୁହାଯାଏ? ସନ୍ଧି କାହାକୁ କୁହାଯାଏ? ନା ପରସ୍ପର ସନ୍ନିହିତ ପୂର୍ବପଦର ଶେଷ ବର୍ଣ୍ଣ ସହ ପରପଦର ପ୍ରଥମ ବର୍ଣ୍ଣର ମିଳନକୁ ସନ୍ଧି କୁହାଯାଏ। ସନ୍ଧି ଯଦି ଦେଖିବା ଆମେ କେତେ ପ୍ରକାର? ନା କେତେ ପ୍ରକାରରେ? ନା ତିନି ପ୍ରକାର। ସେ ତିନି ପ୍ରକାର କ'ଣ କ'ଣ ନୋଟ୍ ଡାଉନ୍ କରନ୍ତୁ। ନା କ'ଣ କ'ଣ ନା, ଏକରେ ଆସିଲା ସ୍ୱର ସନ୍ଧି, ଆଉ ଗୋଟେ ଆସିଲା ବ୍ୟଞ୍ଜନ ସନ୍ଧି, ଆଉ ଗୋଟେ ଆସିଲା ବିସର୍ଗ ସନ୍ଧି। ସନ୍ଧିର ଆପଣମାନଙ୍କ ପାଇଁ ଯେତିକି ବି ଟପିକ୍ ରହିଲା, ଆମେ ଏବେ ଯାହା ପଢ଼ଉଛନ୍ତି MCQ, ଆଗକୁ ଆପଣମାନଙ୍କ ପାଇଁ ମୁଁ ଗୋଟେ ଗୋଟେ ଭିଡ଼ିଓ ବନେଇଦେବି ସବୁ କ୍ଲାସ୍ ଉପରୁ। ଏବେ ଆମେ MCQର ପ୍ରାକ୍ଟିସ୍ କରିବା। କୋଶ୍ଚିନ୍ ନମ୍ବର 5 କି ଆମେ ଏବେ ଚାଲନ୍ତୁ। କୋଶ୍ଚିନ୍ ନମ୍ବର 5ରେ କ'ଣ ଦେଲା ନା, ଦୋଷରୁ ମୁକ୍ତ। ଦୋଷରୁ ମୁକ୍ତ କ'ଣ ହେବ? ଇଏ ଆସିଲା ଆମର ଏକପଦୀକରଣର କୋଶ୍ଚିନ୍। ନା ଦୋଷରୁ ମୁକ୍ତ କ'ଣ ହେବ ଏକ ପଦରେ? ନା ଦୋଷ ମୁକ୍ତ। କୋଶ୍ଚିନ୍ ନମ୍ବର 6ରେ ଦେଲା, ନିମ୍ନ ଶବ୍ଦ ଗୁଡ଼ିକ ମଧ୍ୟରୁ କେଉଁଟି ସମାନାର୍ଥବୋଧକ ଶବ୍ଦ ବାଛି ଲେଖ। ମାନେ ଆମର ସମାନାର୍ଥକ ବୋଧକ ଶବ୍ଦ କାହା କୁହାଯାଏ, ବା ସମାନ ଅର୍ଥକ ବୋଧକ ଶବ୍ଦ ବା କ'ଣ କୁହାଯିବ? ପ୍ରତିଶବ୍ଦ। ସିଏ ପଚାରିଛି ପ୍ରତିଶବ୍ଦ। ଏମାନଙ୍କ ମଧ୍ୟରୁ ତିନୋଟି ଅଛି, ଗୋଟିଏ ଓଡ୍ ୱାନ୍ ଅଛି। ସେ ଓଡ୍ ୱାନ୍ଟାକୁ ଆମେ ବାଛିବା। ନା ତାଙ୍କ ଭିତରୁ ଓଡ୍ ୱାନ୍ କହିଲେ କ'ଣ ବୁଝେ? ତାଙ୍କ ଭିତରୁ ଗୋଟେ ଅଲଗା ଅଛି। ଅଲଗା କେଉଁଠି ଅଛି? ଅପସନ୍ ଏରେ ଦେଲା ଗନ୍ଧ, ସମୀରଣ, ପବନ, ବାୟୁ। ଆମେ ଏଠି ଦେଇ ଦେଖିବା ଏରେ ସବୁ କାହାର ପ୍ରତିଶବ୍ଦରେ? ଏ ସମୀରଣ, ପବନ, ବାୟୁ ଏସବୁ ଆମର ପବନର ବୁଝାଏ। କିନ୍ତୁ ଗନ୍ଧ ଇଏ କାହାର? ଗନ୍ଧ କ'ଣ କୁହାଯାଏ? ନା ବାସ୍ନା। ଏସବୁ ବାସ୍ନାର ପ୍ରତିଶବ୍ଦ। ତାପରେ କହିଲା, ନିମ୍ନ ଶବ୍ଦର ଲିଙ୍ଗ ପରିବର୍ତ୍ତନ କରି ସଠିକ୍ ଶବ୍ଦଟି ବାଛି ଲେଖ। ଦୁଃଖୀ। ଆମର କୋଶ୍ଚିନ୍ କ'ଣ କହିଲା ନା ଦେଲା ଦୁଃଖୀ। ଦୁଃଖୀର ଲିଙ୍ଗ ପରିବର୍ତ୍ତନ କଲେ କ'ଣ ହେବ? ନା ଦୁଃଖୀର ହେବ ଦୁଃଖିନୀ। ପରବର୍ତ୍ତୀ ଶବ୍ଦ କ'ଣ କହିଲା? ପରବର୍ତ୍ତୀ କୋଶ୍ଚିନ୍ କହିଲା, ନିମ୍ନ ଶବ୍ଦଟି ଠିକ୍ ବନାନର ଶବ୍ଦଟି ବାଛି ଲେଖ। ମାନେ ଦେଇଛି ଚାରୋଟି ଶବ୍ଦ ଦେଇଛି, ତା ସ୍ପେଲିଂ କରିଦେଇଛି ଆଶୀର୍ବାଦ। ତାର କେଉଁଠି ଆମର ସଠିକ୍ ଶବ୍ଦ କେଉଁଠି ଦେଇଛି ଆଶୀର୍ବାଦର, ଆମେ ସେଇଟା ଦେଖିବା। ଆଶୀର୍ବାଦର କ'ଣ ସବୁବେଳେ ଏମିତି ଯଦି ଶୁଦ୍ଧି ଅଶୁଦ୍ଧି ଦେବ, ଏଇଟା ଏକ୍ଜାମ୍ରେ 100% ଆସିବ। ତାହେଲେ କ'ଣ କେମିତି ଲେଖିବ? ଫାଷ୍ଟ ଖାତାରେ ଲେଖିବ। ନା ଆ ସରେ ତାଲବେଶରେ ଦୀର୍ଘେଇ ଆଶୀର୍ବାଦ। ତାହେଲେ ଏଠି ଆମେ କ'ଣ ନୋଟ୍ ଡାଉନ୍ କରିବା? ଆମେ ଫାଷ୍ଟ ଦେଖିବା ସ, ଶୁଦ୍ଧ ଶବ୍ଦରେ ଯେଉଁଠି ଦେଖିବ ଫାଷ୍ଟ ସ ଦେଖିବ, ହର୍ଷିକାର ଦୀର୍ଘଇକାର ଦେଖିବ, ଆଉ ବନାନଗତ ଦେଖିବ ଫାଷ୍ଟ। ଏଥିରେ କ'ଣ ଥିଲା? ଖାଲି ସ ଇମ୍ପୋର୍ଟାଣ୍ଟ ଅଛି। ଇଏ ସ କଟିଲା, ଇଏ ସରି, ଦେଖନ୍ତୁ ଏଠି ଆମେ ଯେଉଁ ଲେଖିଲେ ଏଠି ତାହେଲେ କେଉଁଟା ହେବ ସଠିକ୍? କେଉଁଟା ହେବ ନା option number A. Option number A ଆମର କରେକ୍ଟ ଆନ୍ସର୍ ହେଇଯିବ। ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ଯିବା। ଦୟାକରି ପ୍ରଥମ କ୍ଲାସ୍ ଆମର ଯେହେତୁ ଚାଲିଛି, ଟିକେ ଯଦି ମିଷ୍ଟେକ୍ ହେବ ଆପଣମାନେ ଆମକୁ ଟିକେ କ୍ଷମା ପ୍ରାର୍ଥନା କରିବେ। ଆଗକୁ ଆପଣମାନଙ୍କ ପାଇଁ ଠିକ୍ ଭାବରେ କ୍ଲାସ୍ ହେବ। ପରବର୍ତ୍ତୀ କୋଶ୍ଚିନ୍ କହିଲା କ'ଣ ନା, ନିମ୍ନ ଶବ୍ଦ ଗୁଡ଼ିକ ମଧ୍ୟରୁ କେଉଁଟି ପ୍ରତିଶବ୍ଦ ବା ସମାନାର୍ଥବୋଧକ ଶବ୍ଦ ନୁହେଁ ବାଛି ଲେଖ। ଆମର ଯେଉଁ ଚାରୋଟି କୋଶ୍ଚିନ୍ ଦେଲା ଏ ମଧ୍ୟରୁ କେଉଁଟି ସମାନାର୍ଥକ ବା ପ୍ରତିଶବ୍ଦ ନୁହେଁ, ମାନେ ତିନୋଟି ଅଛି ଗୋଟିଏ ନୁହେଁ। ଆମର କ'ଣ କହିଲା? କାୟା, ଶରୀର, ହୃଦୟ, ତନୁ। ଏଠି ଯଦି ଆମେ ଦେଖିବା ଶରୀରର ଏସବୁ ପ୍ରତିଶବ୍ଦ କେଉଁଟା ହେବ? ନା କାୟା ହେବ, ଶରୀର ହେବ, ତନୁ ହେବ। କିନ୍ତୁ ଯେଉଁ କୋଶ୍ଚିନ୍ ଆମର ଦେଇଦେଲା କ'ଣ? ହୃଦୟ। ହୃଦୟ କ'ଣ? ଏ ଗୋଟେ ବାହ୍ୟନ୍ତରଣର ଅଙ୍ଗ ରହିଯାଉଛି, ଆମ ଅଲଗା ଗୋଟେ ରହିଯାଉଛି। କ'ଣ କୁହାଯାଏ? ହୃଦୟ ବା ହାର୍ଟ। ଚାଲନ୍ତୁ ନେକ୍ସଟ କୋଶ୍ଚିନ୍କି ଯିବା। ପରବର୍ତ୍ତୀ କୋଶ୍ଚିନ୍ କ'ଣ ଦେଲା ନା, ନିମ୍ନ ଶବ୍ଦର ଲିଙ୍ଗ ପରିବର୍ତ୍ତନ କରି ସଠିକ୍ ଶବ୍ଦଟି ବାଛି ଲେଖ। କୋଶ୍ଚିନ୍ରେ କ'ଣ ଦେଇଛି? ନା କବି। କବିର ବିପରୀତ କ'ଣ ହେବ ରେ? ନା କବି, କବିତା, କ'ଣ ଦେଲା? କାବ୍ୟ, କାବ୍ୟ, ଲେଖିକା, କବି, ୟତ୍ରୀ। ଏଠି ଆମର ସ୍ପେଲିଂ ମିଷ୍ଟେକ୍ ଅଛି, ଏଇଠି ହେବ ହର୍ଷେଇକାରେ ଲାଗିବ। ନା ଯେମିତିକି କବି, କବି ଇତ୍ରୀ। ଯେମିତି ଆମର ଯେମିତି ଗୋଟେ କୋଶ୍ଚିନ୍ ନଥାଏ, ଆପଣମାନେ ଦେଖିଥିବେ, ଆମର ଯେମିତି ଆମର କୋଶ୍ଚିନ୍ ଗୋଟେ କ'ଣ ଥାଏ ନା, କ'ଣ ଥାଏ ନା, ଶିକ୍ଷକ। ଶିକ୍ଷକ, ଶିକ୍ଷକର ବିପରୀତ କ'ଣ ହୋଇଥାଏ ନା, ଶିକ୍ଷ ଇତ୍ରୀ। ଶିକ୍ଷା ୟତ୍ରୀ ହେଇନଥାଏ, ଶିକ୍ଷ ଇତ୍ରୀ। ଏଇ କୋଶ୍ଚିନ୍ଟି ଆମର ବାରମ୍ବାର ପରୀକ୍ଷାରେ ଆପଣମାନଙ୍କର ଦେଖିବାକୁ ମିଳେ। ତ କେମିତି ଥିଲା ଆମର ଏଇ 10ଟି କୋଶ୍ଚିନ୍? ଯଦି ଆପଣମାନଙ୍କୁ, ମୁଁ ତ ଜାଣିଛି ଫାଷ୍ଟ ଫାଷ୍ଟ ଯେହେତୁ କରୁଛି କ୍ଲାସ୍, ଆପଣମାନଙ୍କୁ ଟିକେ ଡାଉଟ୍ ରହୁଥିବ, ସାର୍ କ'ଣ ପଢ଼ୁଛନ୍ତି, କେମିତି ପଢ଼ୁଛନ୍ତି, ମଝିରେ ମଝିରେ ଟିକେ ରହିଯାଉଛନ୍ତି। ଫାଷ୍ଟ କ୍ଲାସ୍ ଯେହେତୁ ହେଉଛି, ଟିକେ ପ୍ରୋବ୍ଲେମ୍ ହେଉଛି। ତାପରେ ଏନଭାରମେଣ୍ଟ ଟିକେ ଭଲ ନାହିଁ, ଏକ୍ସପେକ୍ଟ କରିନେବେ। ଆମେ ଯେତେବେଳେ ଆପଣମାନଙ୍କ ପାଇଁ ସେକେଣ୍ଡ କ୍ଲାସ୍ ଆଣିବୁ, ଆମେ ମୋର ତ୍ରୁଟିକି ମୁଁ ସୁଧାରିକି ଭଲ କ୍ଲାସ୍ ଆପଣମାନଙ୍କ ପାଇଁ ଦେଇପାରିବି। ଯଦି ବି ମୋର ଭିଡ଼ିଓଟି ଆପଣମାନଙ୍କ ପାଇଁ ଟିକେ ହେଲ୍ପଫୁଲ୍ ହେଇଥାଏ, ତ ଦୟାକରି ସପୋର୍ଟ କରିବେ। ରହିଲି, ନମସ୍କାର, ଧନ୍ୟବାଦ ଅଲ୍।